হেল্ল' ষ্টুডেণ্টছ আপোনাক ডি ইছ এজুকেচন স্বাগত আজিৰ এই ভিডিঅ'ৰে কেতিয়েগি অপডেট মই আপোনালোক আছে ভিডিঅ'টি ফাৰ্ষ্টটো লাষ্ট যায় দেখিব যদি এই চানেল নে চানেলুক সবসক্ৰাইব কৰি নেবে কাৰণ এই চানেল্লে মিঠা সব কিছু এজুকেচনা অপডেট সৈতে এজুকেচন ভিডিঅ' হাঁ ষ্টুডেণ্ট সবুঠাৰ বড় কথা যে কি আজি হ'ল ফেব্ৰুৱাৰী আজিঠাৰ ওড়াৰ সমস্ত স্ক কলেজ গুড়িক খুলি যাব এই আপোনাক কৈদেপৰা চাহাবি ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଦଶଟାରୁ ଗୋଟାଏ ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ଦଶମ ଏବଂ ପ୍ଲସ୍ ଟୁ ପିଲାମାନଙ୍କର ଦଶଟାରୁ ଚାରିଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଅପରପକ୍ଷରେ ୟୁଜି ଏବଂ ପିଜି ପିଲାମାନଙ୍କର ଦଶ ଜାନୁଆରୀ ପୂର୍ବରୁ ଯେଉଁ ହିସାବରେ କ୍ଲାସ୍ ଚାଲୁଥିଲା ସେହି ଟାଇମ୍ ଟେବୁଲ୍ ହିସାବରେ ପିଲାମାନଙ୍କର କ୍ଲାସ୍ ଜାରି ରହିବ ଆମକୁ ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଟେକ୍ନିକାଲ ପିଲାମାନେ ସେମାନଙ୍କର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ଦାବି ନେଇ ଆସନ୍ତା ନଅ ତାରିଖ ଦିନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏସ୍ସି ଟି ଇ ଆଣ୍ଡ ବି ଟି କାଉନ୍ସିଲ୍ ଏଗେନ୍ଷ୍ଟରେ ରାଲି କରିବେ ଅପରପକ୍ଷରେ ୟୁଜି ଏବଂ ପିଜିର ସମସ୍ତ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିଅନ୍ ତରଫରୁ ଗତକାଲି ବୈଠକ ଅନୁଷ୍ଠିତ ହୋଇଯାଇଛି ଏହି ମିଟିଂରେ ଷାଠିଏରୁ ଅଧିକ ଛାତ୍ର ନେତା ଏବଂ ଛାତ୍ରୀନେତ୍ରୀମାନେ ଯୋଗ ଦେଇଥିଲେ ଅଲ୍ ଓଡ଼ିଶାରୁ ପାଖାପାଖି ଏଫ୍ଏମ୍ ୟୁନିଭର୍ସିଟି ନର୍ଥ ଓଡ଼ିଶା ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ସମ୍ବଲପୁର ୟୁନିଭର୍ସିଟି ବ୍ରହ୍ମପୁର ୟୁନିଭର୍ସିଟି ଓ ରମାଦେବୀ ୟୁନିଭର୍ସିଟିର ଛାତ୍ରଛାତ୍ରୀ ନେତ୍ରୀମାନେ ଯୋଗ ଦେଇଥିଲେ ଏହା ବ୍ୟତୀତ କେତେଗୁଡ଼ିଏ ଅଟୋନୋମସ୍ କଲେଜର ଛାତ୍ର ନେତାମାନେ ମଧ୍ୟ ଯୋଗ ଦେଇଥିଲେ ଏହି ଅନଲାଇନ୍ ମିଟିଂରେ ଛାତ୍ର ନେତାମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କାହିଁକି କରାଯିବା ଉଚିତ ତା ଉପରେ ଆଲୋକପାତ କରିଥିଲେ ଆଲୋଚନା ମଧ୍ୟ କରିଥିଲେ ଏବଂ ସେମାନଙ୍କର ଦାବିକୁ କିପରି ଭାବରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ହାୟାର ଏଜୁକେସନ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା ଆହୁରି ମଧ୍ୟ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିଅନ୍ ତରଫରୁ ଆମ ଚ୍ୟାନେଲକୁ କୁହାଯାଇଛି ଯେ କି ଶୈଳବାଳ ଓମେନ୍ସ କଲେଜରେ ୟୁଜିର ଫିଫ୍ ସେମିଷ୍ଟର ଏକ୍ଜାମକୁ ଯେଉଁ ଦଶ ତାରିଖରେ କରିବା ପାଇଁ ପ୍ରୋଗ୍ରାମ୍ ପ୍ରକାଶ ପାଇଛି ତାହାକୁ ଯଥାଶୀଘ୍ର ସ୍ଥଗିତ କରାଯାଉ ବୋଲି ଛାତ୍ର ନେତାମାନେ ଦାବି କରିଛନ୍ତି ଆଜି ଯେହେତୁ କଲେଜ ଖୋଲିଯାଉଛି ତେଣୁ ଶୈଳବାଳା ଅଟୋନୋମସ୍ କଲେଜର ଛାତ୍ରୀମାନେ ଆଜି ସେମାନେ ତାଙ୍କର ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେବେ ଯେ କି ସେମାନଙ୍କର ଏକ୍ଜାମକୁ ପୋଷ୍ଟପଣ୍ଡ କରାଯାଉ ଆହୁରି ମଧ୍ୟ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିଅନ୍ ତରଫରୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ କି ଆସନ୍ତା ଆଠ ତାରିଖ ଠାରୁ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ୟୁଜି ଏବଂ ପିଜିର ସମସ୍ତ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ କଲେଜର ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେବେ ନଅ ତାରିଖ ଦିନ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ হায়ার এজুকেশন ডিপার্টমেন্ট এবং হায়ার এজুকেশন মিনিষ্টর উদ্দেশ্যে কলেকটর দাবিপত্র দেবে আহর অল ওষা স্টুডেন্টস ইউনিয় তরফর আম জনাই যে কি আমি যে দাবিপত্র দেবু কলেকটর মাধ্যমে হায়ার এজুকেশন ডিপার্টমেন্ট এবং হায়ার এজুকেশন মিনিষ্টর যে কি ইউ জি এবং পিজি র সমস্ত সেমিষ্টার এগামু অনলাইন মোড্রে করা যায় বলে ସେହି ଦାବିକୁ ଯଦି ଦୁଇ ଦିନ ମଧ୍ୟରେ ପୂରଣ କରାନଯାଏ ତେବେ ପରବର୍ତ୍ତୀ ସମୟରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିଅନ୍ ତରଫରୁ ଏକ ମିଟିଂ ଅନୁଷ୍ଠିତ ହେବ ଯେଉଁଥିରେ କି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ ଯେ କି ଆଗାମୀ ଦିନରେ କ'ଣ କରାଯିବ କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଯଦି ଏଗାର ତାରିଖ ମଧ୍ୟରେ ୟୁଜି ପିଜିର ସମସ୍ତ ସେମିଷ୍ଟରକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଘୋଷଣା କରାନଯାଏ ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ଗତକାଲି ଲତା ମଙ୍ଗେଶକରଙ୍କର ଦେହାନ୍ତ ହୋଇଯାଇଛି ଯେଉଁଥିରେ କି ସାରା ଭାରତବର୍ଷର ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏହି ପରିପ୍ରେକ୍ଷୀରେ ଦୁଇ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି ତେଣୁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠିଛି ବହୁ ପିଲା ପଚାରୁଛନ୍ତି ଯେ କି ରାଷ୍ଟ୍ରୀୟ ଶୋକ ଦିବସ ଯେହେତୁ ଘୋଷଣା କରାଯାଇଛି କ'ଣ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ କି ଖୋଲା ରହିବ ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଏହାର ଉତ୍ତରରେ କହିବା ପାଇଁ ଚାହିଁବି ଯେ କି ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର କିଛି ବି ନୋଟିସ୍ ଜାରି କରାଯାଇ ନାହିଁ গতকাল ডিএস এজুকেশন তরফু হায়ার এজুকেশন মিনিটর এবং হায়ার এজুকেশন ডিপার্টমেন্ট উদ্দেশ্যের যে ভিডিওটি জারি করা সেই ভিডিওক আপন মান অভূতপূর্ব সমর্থন মিছে এবং সেই ভিডিওর কমেন্ট সেকশন রে হজার হাজার ছাত্রছাত্রী এক্জাম অনলাইন মোড্রে করা দাবি উঠাইছেন এই পরিপ্রেক্ষী আপনার